କେବେ ସରିବ ତେଲ ନଦୀ ସେତୁ କାମ? ଶିଳାନ୍ୟାସର 3 ବର୍ଷ ପରେ ବି ସରୁନି ପ୍ରକଳ୍ପ କାମ। ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାସ କରୁଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ବସା ଶଙ୍କର ଘାଟର ତେଲ ନଦୀରେ ବିଜୁ ସେତୁ ପାଇଁ 3 ବର୍ଷ ତଳୁ ଶିଳାନ୍ୟାସ କରାଯାଇଛି। 2018 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 21 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2020 ଅଗଷ୍ଟ ମାସରେ ସେତୁ ନିର୍ମାଣ ଶେଷ ପାଇଁ ଅବଧି ରହିଥିଲା। ମାତ୍ର 15ଟି ସ୍ଲାବ ମଧ୍ୟରୁ ଏବେ ସୁଦ୍ଧା 4ଟି ସ୍ଲାବ କାମ ସରିଛି। ଏହି ରାସ୍ତା ଦେଇ ବଲାଙ୍ଗୀର ସହରକୁ 30 କିଲୋମିଟର ହେଉଥିବା ବେଳେ ସୋନପୁର ଦେଇ ଯାତାୟତ କଲେ 100 କିଲୋମିଟର ହେଉଛି। ତେବେ ସେତୁ କାମ ସରୁନଥିବାରୁ ଅଞ୍ଚଳବାସୀ ବାଧ୍ୟ ହୋଇ ବର୍ଷ ତମାମ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରିଥାନ୍ତି। 3 ବର୍ଷ ହେଲାନ, 20ଟା ବ୍ରିତି ଗଲାନ, ଆହୁରି କେମିତି ବ୍ରିଜ ଜଲ୍ଦି ହେଇପାରିଲେ ଆମକୁ ଯିବା ଆସିବା ଲାଗି ବଲାଙ୍ଗୀର କି ସୁବିଧା ହେତା। ଆମେ ଡଙ୍ଗା ଘାଟ କି ଅସୁବିଧା ହଉଛି ଆଜ୍ଞା, ଇଛେନ୍ କାଣା ଆର ବର୍ଷା ଦିନ କାଣା ଡଙ୍ଗା ଘାଟ ଜାଣିନେ, ଯଦି ପଇସା ନେଇଥିବା ଯେ ବି ନେଇପାରେ, ପଇସା ନେଇଦେଲେ ଆର ଘାଟି ଆରୁ ନେଇଛି ଘାଟ ଆର ଛାଡ଼ିଦେବ କି? ଗତ ବର୍ଷ ଯେମିତି ଆପଣମାନଙ୍କ ଚ୍ୟାନେଲରେ ଖବର ପ୍ରସାରଣ ହେବାର ପରେ ମାନେ ବ୍ରିଜ କାମ ଟିକେ ଆଗେଇ ଯାଇଥିଲା, କିନ୍ତୁ ଏ ବର୍ଷ ବିଲକୁଲ ମାନେ କାମ ହେଉନି। ମାନେ ବରଂ ଜଣେ ଇନ୍ଦିରା ଆବାସ କଲେ 8-10 ଜଣ ଲୋକ ତାର ଲାଗୁଛି, କିନ୍ତୁ ଏଡ଼େ ବଡ଼ ବ୍ରିଜରେ ଦେଖନ୍ତୁ ବର୍ତ୍ତମାନ ଲୋକ ନାହାନ୍ତି, ମାନେ ପୁରା କାମ ଧିମେଇ ଯାଇଛି। ଆଉ ଆମେ ତ ପ୍ରତୀକ୍ଷାର ଆମର ଅନ୍ତ ଘଟିଯିବା ବୋଲି ଆମେ ଚିନ୍ତା କରୁଥିଲୁ, ଦେଖୁଛୁ ଯେ ଦିନକୁ ଦିନ ମାନେ ବଢ଼ି ଚାଲିଛି, ଆମର ଆଶା ଆଶାରେ ରହିଯାଇଛି ମଳି ଯାଉଛି। ଆମେ ଏହି ସେତୁ ନିର୍ମାଣ ହେଲେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର 9ଟି ପଞ୍ଚାୟତର ପ୍ରାୟ 50,000 ଲୋକେ ଉପକୃତ ହେବେ। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ସରୁନି ପ୍ରକଳ୍ପ କାମ। ଅନ୍ୟପଟେ ନଦୀରେ ପାଣି ଆସୁଥିବାରୁ କାମରେ ବିଳମ୍ବ ହେଉଥିବା କହି ବେପାରୁଆ ଉତ୍ତର ଦେଇଛନ୍ତି କଣ୍ଟାମାଳ ଆର୍ଡିଓ ବିଭାଗର ସହକାରୀ ଯନ୍ତ୍ରୀ ନିରଞ୍ଜନ ସାହୁ। ତେବେ ମାର୍ଚ୍ଚ ମାସ ସୁଦ୍ଧା କଟିଂ କାମ ଏବଂ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କାମ ଶେଷ ହେବ। ଏହାର ପ୍ରବାବଲି କଷ୍ଟା ବର୍ତ୍ତମାନ ସବୁ ନଦୀରୁ ଯେଉଁ ପାଣି ପଳେଇ ଆସୁଛି, ଇନ୍ଦିରାବତୀର ମାନେ ଅନ୍ଟାଇମଲି ସବୁ ପାଣି ସବୁ ଛାଡ଼ିଦେଉଛୁ। ଛାଡ଼ିଦେଲା ବେଳକୁ ଆମର କାମ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତଥାପି ଚେଷ୍ଟା କରୁଛୁ ଏଇ 21 ଡିସେମ୍ବର ସୁଦ୍ଧା ଆମେ କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। କମ୍ପିଟିସନ୍ ଥିଲା ପରେ 8/2020 ବୋଧେ କମ୍ପିଟିସନ୍ ଥିଲା, ଆଉ ଆମେ ଜଷ୍ଟ 1 ବର୍ଷ ଲେଟ୍ ହେଇଗଲାଣି, ତଥାପି ଆମେ ଚେଷ୍ଟା କରୁଛୁ। ମଧ୍ୟରେ କୋଭିଡ୍ ପାଇଁ 3-4 ମାସ କାମ ହୋଇପାରିଲାନି, ଆଉ ବର୍ତ୍ତମାନ କାମ ସ୍ପିଡ୍ ବି ଚାଲିଛୁ, ବର୍ତ୍ତମାନ ତାର ମେସିନ୍ ବି ଚାଲିଛି, କାମ ବି ଚାଲିଛି ଜଷ୍ଟ ଏବେ। କେବେ ସରିବ ସେତୁ କାମ? କାହିଁକି ନିର୍ଦ୍ଧାରିତ ସମୟରେ ସରିଲାନି କାମ? ଏହି ସେତୁ ଉପରେ 50,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ କାହିଁକି ତତ୍ପରତା ଦେଖାଉନି ପ୍ରଶାସନ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।